ପୂର୍ବତନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ପ୍ରଭାବ ଦେଖାଇଲାଣି ବିପର୍ଯ୍ୟୟ ଗୁଜରାଟର ବିଭିନ୍ନ ସ୍ଥାନରେ ଗଛ ପଡ଼ି ଚାରି ଜଣଙ୍କର ଜୀବନହାନି ଆଜି ରାତିରୁ ଭୟଙ୍କର ହେବ ବାତ୍ୟା ବିପର୍ଯ୍ୟୟ ବଢ଼ିବ ବର୍ଷା ପବନ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ 15 ଜୁନ୍ରେ ବିପର୍ଯ୍ୟୟ ଏକ ଭୀଷଣ ଗମ୍ଭୀର ଘୂର୍ଣ୍ଣିଝଡ଼ ରୂପରେ ସୌରାଷ୍ଟ୍ର କଚ୍ଛର ତଟୀୟ କ୍ଷେତ୍ରରେ ମାଡ଼ କରିବ ଏହି ପ୍ରବଳ ଘୂର୍ଣ୍ଣିଝଡ଼ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବାକୁ ଆହୁରି ସମୟ ବାକି ଥିବାବେଳେ ଆଜି ସକାଳୁ ଏହାର ପ୍ରଭାବ ଗୁଜରାଟର କଚ୍ଛ ଓ ସୌରାଷ୍ଟ୍ରରେ ଦେଖିବାକୁ ମିଳିଲାଣି ତେବେ ଏହି ଅଞ୍ଚଳରେ ଦ୍ରୁତ ଗତିରେ ପବନ ବହି ଗଛପତ୍ର ଉପୁଡ଼ି ପଡ଼ିବାରେ ଲାଗିଲାଣି ଭୁଜ ଅଞ୍ଚଳରେ ଏକ ପାତ୍ରି ଭାଙ୍ଗି ପଡ଼ିବାରୁ ଏକ 4 ବର୍ଷର ଝିଅ ଓ 6 ବର୍ଷର ପୁଅ ମୃତ୍ୟୁର ଶିକାର ହୋଇଛନ୍ତି ସେହିପରି ରାଜକୋଟ ଯଶୋଦଣ ଇଲାକାରେ ଏକ ସ୍କୁଟର ଉପରେ ବଡ଼ ଏକ ଗଛ ପଡ଼ି ସ୍ୱାମୀ ସହ ପଛ ସିଟ୍ରେ ବସିଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ସେହିପରି କେରଳର ଥିରୁବନନ୍ତପୁରମରେ ମଧ୍ୟ ଗତ ରାତିଠାରୁ ବର୍ଷା ଲାଗି ରହିଛି ଅନ୍ୟପକ୍ଷରେ ମୁମ୍ବାଇର ସ୍ଥିତ ସମୁଦ୍ରରେ ମଧ୍ୟ ବଡ଼ ବଡ଼ ଲହରୀ ଦେଖିବାକୁ ମିଳିଛି ତେବେ ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ଗୁଜରାଟର ଉତ୍ତର ଓ ଦକ୍ଷିଣ ତଟୀୟ କ୍ଷେତ୍ରରେ ସମୁଦ୍ର ସମ୍ବନ୍ଧିତ ଯେକୌଣସି ଗତିବିଧି ଉପରେ ପ୍ରତିବନ୍ଧ ଲଗାଇ ଦିଆଯାଇଛି ତେବେ ଏହା ସହିତ ଏହି ସମସ୍ତ ଅଞ୍ଚଳକୁ ଲୋକଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି ଏପର୍ଯ୍ୟନ୍ତ ପ୍ରାୟ 1,750 ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇ ସାରିଲାଣି ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମୋଟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏହି ଘୂର୍ଣ୍ଣିଝଡ଼ କ୍ରମଶଃ ବିକଟାଳ ରୂପ ଧାରଣ କରିବାରେ ଲାଗିଛି ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଗୁଜରାଟର କଚ୍ଛ ଜିଲ୍ଲା ଓ ପାକିସ୍ତାନର କରାଚି ତଟବର୍ତ୍ତୀ ଅଞ୍ଚଳ ଦେଇ 15 ଜୁନ୍ରେ ଗତି କରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟକୁ ନେଇ ଏକ ସମୀକ୍ଷା ବୈଠକ ଡକାଇ ସମସ୍ତଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର NDRF ଓ SDRF ଟିମ୍କୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ନିୟୋଜିତ କରିଛନ୍ତି ଏହା ସହିତ 6 ଜିଲ୍ଲାରେ ଆଶ୍ରୟ କେନ୍ଦ୍ର ବି ଖୋଲାଯାଇଛି ଆଉ ଏପଟେ ରାଜ୍ୟରେ ଅସହ୍ୟ ଗୁଳିଗୁଳି ଓ ତାତିରୁ ମିଳିଲା ସାମାନ୍ୟ ଅସ୍ୱସ୍ତି ସକାଳୁ ପାଗରେ ପରିବର୍ତ୍ତନ କିଛି ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା ଭୁବନେଶ୍ୱର ସମେତ ଗଞ୍ଜାମ ଓ ପୁରୀରେ ଝିପିଝିପି ବର୍ଷା ହେଉଛି ବାଦଲ ସମୂହ ଉପକୂଳ ମୁହାଁ ହେଉଥିବାରୁ ଆକାଶ ମେଘାଚ୍ଛନ୍ନ ରହିଛି ଫଳରେ କିଛି ଦିନ ହେବ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଲୋକଙ୍କୁ ସାମାନ୍ୟ ନିସ୍ତାର ମିଳିଛି ସେପଟେ 7 ଜିଲ୍ଲାକୁ ସତର୍କ ସୂଚନା ବଜ୍ରପାତ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼ କଟକ ଖୋର୍ଦ୍ଧା ପୁରୀ ଜଗତସିଂହପୁର ଗଞ୍ଜାମ ଓ ଗଜପତି